ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏଇ ଟାଇପ୍ର ଆପଣ କରିଦେବେ, ଗୋଲ ଗୋଲ ଟାଇପ୍ର, ପୁରା ଚୂଡ଼ା ଆସା କଦବା ଟାଇପ୍ର ଦେଖାଯାଉଛି, ଆପଣ ଦେଖିପାରୁଥିବେ କେତେ କେତେ ମସ୍ତ ଦେଖାଯାଉଛି। ଆପଣ ଏହାକୁ କ'ଣ କରିବେ ନା, ଆରାମସେ ଏହାକୁ ଯେଉଁ ଜାଗାରେ ଆପଣ ଫିସିଂ କରିବା ପାଇଁ ଚାହୁଁଛନ୍ତି ସେ ଜାଗାକୁ ଆପଣ ଏହାକୁ ଥ୍ରୋ କରିଦେଇପାରିବେ। ମୁଁ ବର୍ତ୍ତମାନ ଏଇଟିକୁ ଏଇ ବାଉଁଶଠୁ ଜଷ୍ଟ କିଛି ଆଗରେ ଫିସିଂ କରିବା ପାଇଁ ଚାହୁଁଛି, ତ ତାକୁ ମୁଁ ସେଇ ଜାଗାରେ ବର୍ତ୍ତମାନ ପକାଇଦେଲି। ତା 15 ମିନିଟ୍ ପରେ ଦେଖିବେ ମାଛ ସେଇ ଜାଗାରେ ଆସିକି, ଆପଣ କେମିତି ଜାଣିବେ ମାଛଟା ଆକ୍ଚୁଆଲି ଆସିଲା ନା ନାହିଁ ବୋଲି ବାଇଟିକୁ କେମିତି ଜାଣିବେ, ଦେଖନ୍ତୁ ଯେଉଁ ଜାଗାରେ ମୁଁ ପକାଇଲି ସେ ଜାଗାରେ ଅଏଲ୍ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ସେଇ ଜାଗାରେ ବୁଡ଼ୁ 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 ହେଇକି ମାନେ ମାଟିରେ ଖୋଳିଲେ ଯେମିତି ଗୋଡ଼ ହାତ ପକାଇଲେ ଯେମିତି ଆମର ଫୁଟକା ଟାଇପ୍ର ବାହାରେ ସେମିତି ବାହାରିବ, ସେଥିରେ ଜାଣିପାରିବେ ଯେ ରୋହି ମାଛ ଆସିଲା ବୋଲି। ରୋହି ମାଛ ଆସିଲା, ମିଟିକାଣ ମାଛଟା ଆସିଲା, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଗୋଟେ ଭିଡ଼ିଓ କେବେ କରିକି ଦେଖାଇବି। ଦେଖନ୍ତୁ ମାଛ ଖାଇଲା, ମୁଁ କିନ୍ତୁ ମାରିଲିନି କାହିଁକିନା ମୁଁ ଭଲ ବାଇଟ୍କୁ ଅପେକ୍ଷା କରିଛି। ମାଛ ଦେଖନ୍ତୁ ଖାଇକି ପଳେଇଲା, ମିସ୍ ହେଇଗଲା ଥୋପଟି, ଛୋଟ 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 ଟିକେ ଟିକେ ଭୁରି ବାହାରୁଛି, ସେଇ ଭୁରିକି ହିଁ ମୁଁ ଅପେକ୍ଷା କରିଥିଲି। ଦେଖନ୍ତୁ ମାଛ ପୁଣି ମିସ୍ ହେଇଗଲା, ମାଛ ପୁଣି ଆଉ ଥରେ ମିସ୍ ହେଲା ଆପଣ ଦେଖିଲେ, କାରଣ ହୁକ୍ଟି ଛୋଟ ଲଗାଇଲେ ଏଇଟା ହିଁ ପ୍ରୋବ୍ଲେମ୍ ହେଇଥାଏ। ମୁଁ ଆପଣଙ୍କୁ କହୁଛି କେତେବେଳେ ବି ଆପଣ ଯେତେବେଳେ ହୁକ୍ ଲଗାଇବେ ପୁରା ଛୋଟ ସାଇଜ୍ ହୁକ୍ ଲଗାଇବେନି, ଟିକିଏ ବଡ଼ ସାଇଜ୍ ହୁକ୍ ଲଗାଇବେ, ନହେଲେ ମାଛ ଏମିତି ବାର ବାର ଆପଣଙ୍କର ମିସ୍ ହେବାର ଚାନ୍ସ ଅଛି। ତ ସେଟାକୁ ଟିକେ ଧ୍ୟାନରେ ରଖିବେ, ଛୋଟ ହୁକ୍ ଲଗାଇବେନି ବେଶୀ। ଆପଣମାନେ ଦେଖିପାରୁଥିବେ ମାଛ ଲାଗିଯାଇଛି ବର୍ତ୍ତମାନ, କ'ଣ ଲାଗିଛି ତ ଜଣାପଡ଼ୁନି, ମାଛଟି ଲାଗିଛି ବର୍ତ୍ତମାନ। ଦେଖନ୍ତୁ ଆପଣ, ଏଇଟା କମନ୍ କ୍ରାବ୍ ମାଛଟା ଲାଗିଛି, ଆଉ ବହୁତ ହୁସିଆରିର ସହ ଖାଉଥିଲା, ସିଏ ପୁରା ଟିକେ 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 ଖାଉଥିଲା। ବନିଶଟା ହାତରେ ଉଠେଇବାକୁ ପଡ଼ିବ, ହୁକ୍ଟି ପୁରା ତାର ମୁହଁର ଉପର ଭାଗରେ ପଶିଯାଇଛି, ଯାହାଫଳରେ ବାହାରୁନି, ଭଲ ଦେଖାଯାଉନି ମାଛଟା। ବହୁତ ବଡ଼ ବଡ଼ ହେବେ ବା, ଏଇଟା 4 କିଲୋ 5 କିଲୋ ଖାଇଯାଆନ୍ତି।